ଛୁଆଟିଏ ଜନ୍ମ କରିବା ମା ପାଇଁ ଏତେ ସହଜ ହୋଇନଥାଏ। ଗର୍ଭଧାରଣଠୁ ଆରମ୍ଭ କରି ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଅନେକ କଷ୍ଟ କରିଥାଏ ମା। ସେଇଥିପାଇଁ ତ କୁହାଯାଏ ଆମେ ମା ପାଇଁ ଯେତେ କଲେ ବି କମ, ତା ପାଖରେ ଆମେ ସବୁବେଳେ ଋଣୀ। ହେଲେ ଏହି ଗର୍ଭ ଯନ୍ତ୍ରଣାରେ ଲାଗିବ ବ୍ରେକ, ଆଉ ସନ୍ତାନ ଜନ୍ମ ଦେବା ପାଇଁ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିବନି। ଦୀର୍ଘ 9 ମାସ ଧରି ଶିଶୁକୁ ଗର୍ଭରେ ରଖିବାର ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ମାତୃ ଗର୍ଭରେ ସ୍ଥାନ ନେବ କୃତ୍ରିମ ଗର୍ଭାଶୟ। ବିଶ୍ୱର ନିମ୍ନ ଜନ୍ମହାର ସମସ୍ୟାର ଏହା ସମାଧାନ କରିବ। କୃତ୍ରିମ ଗର୍ଭାଶୟରେ ବର୍ଷକୁ 30,000 ଶିଶୁ ବଢ଼ିପାରିବେ। ଏକ ନୂଆ ଅବଧାରଣା ବିଶିଷ୍ଟ ଭିଡ଼ିଓ ଏକ୍ଟୋ ଲାଇଫ୍ ଆର୍ଟିଫିସିଆଲ ଓମ୍ ଫାସିଲିଟି ଜରିଆରେ ଏ ବିଷୟରେ ସୂଚନା ଦେଇଛି। ଏଥିରେ ଶତାଧିକ ଭ୍ରୂଣ ଏକ ସ୍ୱଚ୍ଛ ବାକ୍ସ ଭିତରେ ବଢ଼ିବେ। ନିୟନ୍ତ୍ରିତ ତାପମାତ୍ରା ବିଶିଷ୍ଟ ଏହି ପଡ଼୍ରେ ଅମ୍ବିଲିକାଲ କର୍ଡ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ଶିଶୁକୁ ପ୍ରଦାନ କରିବ। ହାସେମ୍ ଅଲ୍ ଘାଇଲି ନାମକ ଜଣେ ଫିଲ୍ମ ପ୍ରଯୋଜକ ଏବଂ ବାୟୋଟେକ୍ନୋଲୋଜିଷ୍ଟ ଏହି ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଏବଂ ଏଭଳି ଟେକ୍ନୋଲୋଜି ବିଷୟରେ ଆଲୋଚନା କରିଛନ୍ତି। ଗର୍ଭାଶୟ ନଥିବା ମହିଳା ସମେତ ଅପରିପକ୍ୱ ଶିଶୁ ଜନ୍ମ ହ୍ରାସ ଏବଂ ଲୋକସଂଖ୍ୟା ହ୍ରାସ ସମସ୍ୟାର ମୁକାବିଲା ଲାଗି ଏହା ବରଦାନ ହୋଇପାରିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଛୁଆଟିଏ ଜନ୍ମ କରିବା ମା ପାଇଁ ଏତେ ସହଜ ହୋଇନଥାଏ। ଗର୍ଭଧାରଣଠୁ ଆରମ୍ଭ କରି ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଅନେକ କଷ୍ଟ କରିଥାଏ ମା। ସେଇଥିପାଇଁ ତ କୁହାଯାଏ ଆମେ ମା ପାଇଁ ଯେତେ କଲେ ବି କମ, ତା ପାଖରେ ଆମେ ସବୁବେଳେ ଋଣୀ। ହେଲେ ଏହି ଗର୍ଭ ଯନ୍ତ୍ରଣାରେ ଲାଗିବ ବ୍ରେକ, ଆଉ ସନ୍ତାନ ଜନ୍ମ ଦେବା ପାଇଁ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିବନି। ଦୀର୍ଘ 9 ମାସ ଧରି ଶିଶୁକୁ ଗର୍ଭରେ ରଖିବାର ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ମାତୃ ଗର୍ଭରେ ସ୍ଥାନ ନେବ କୃତ୍ରିମ ଗର୍ଭାଶୟ। ବିଶ୍ୱର ନିମ୍ନ ଜନ୍ମହାର ସମସ୍ୟାର ଏହା ସମାଧାନ କରିବ। କୃତ୍ରିମ ଗର୍ଭାଶୟରେ ବର୍ଷକୁ 30,000 ଶିଶୁ ବଢ଼ିପାରିବେ। ଏକ ନୂଆ ଅବଧାରଣା ବିଶିଷ୍ଟ ଭିଡ଼ିଓ ଏକ୍ଟୋ ଲାଇଫ୍ ଆର୍ଟିଫିସିଆଲ ଓମ୍ ଫାସିଲିଟି ଜରିଆରେ ଏ ବିଷୟରେ ସୂଚନା ଦେଇଛି। ଏଥିରେ ଶତାଧିକ ଭ୍ରୂଣ ଏକ ସ୍ୱଚ୍ଛ ବାକ୍ସ ଭିତରେ ବଢ଼ିବେ। ନିୟନ୍ତ୍ରିତ ତାପମାତ୍ରା ବିଶିଷ୍ଟ ଏହି ପଡ଼୍ରେ ଅମ୍ବିଲିକାଲ କର୍ଡ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ଶିଶୁକୁ ପ୍ରଦାନ କରିବ। ହାସେମ୍ ଅଲ୍ ଘାଇଲି ନାମକ ଜଣେ ଫିଲ୍ମ ପ୍ରଯୋଜକ ଏବଂ ବାୟୋଟେକ୍ନୋଲୋଜିଷ୍ଟ ଏହି ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଏବଂ ଏଭଳି ଟେକ୍ନୋଲୋଜି ବିଷୟରେ ଆଲୋଚନା କରିଛନ୍ତି। ଗର୍ଭାଶୟ ନଥିବା ମହିଳା ସମେତ ଅପରିପକ୍ୱ ଶିଶୁ ଜନ୍ମ ହ୍ରାସ ଏବଂ ଲୋକସଂଖ୍ୟା ହ୍ରାସ ସମସ୍ୟାର ମୁକାବିଲା ଲାଗି ଏହା ବରଦାନ ହୋଇପାରିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।